କର୍ମ ମାର୍ଗ, ଜ୍ଞାନ ମାର୍ଗ, ଯୋଗ ମାର୍ଗ, ଏ ତିନିଟା କଣ୍ଟକିତ ମାର୍ଗ। କଣ୍ଟକିତ ମାର୍ଗ ଅର୍ଥ ଏଥିରେ ଚାଲିବା କଷ୍ଟ, ସଫଳ ପାଇବା ବି କଷ୍ଟ। ପୁଣ୍ୟାଦି ମାର୍ଗ ଯୋଉ ରହିଛି, ଲୋକ ଯାଉଛି ସ୍ନାନ କରିବ କେଉଁଠି, ଆମର ତ୍ରିବେଣୀରେ ପ୍ରୟାଗରେ ସ୍ନାନ କରିବେ, ସେ ଯାଉଛନ୍ତି। ଯଦି ଯିବା ଭିତରେ ଟ୍ରେନରେ କାହା ସାଙ୍ଗରେ ଝଗଡ଼ା କରିଦେଲେ, ତା ସରିଗଲା ତା ପୁଣ୍ୟ, ତା ଟିକେଟ ପଇସା, ଯିବା ଆସିବା, ସେ ବୁଡ଼ ସବୁ ସରିଗଲା। ଯିବାଟା ବୁଧବାକୁ ଦେଇଗଲା, ପୁଣ୍ୟଟା କଣ କରିବ? କଳିଯୁଗରେ ଏଇ ଯୋଉ ତିନି ମାର୍ଗରେ ସଫଳତା ପାଇବା ଭାରି କଷ୍ଟ। ଆଉ ପତନ ହେଇଗଲେ ବିଲକୁଲ, ଯେମିତି ସେ କାହା ସାଙ୍ଗରେ ଝଗଡ଼ା କରିଦେଲା, ଲୋଭବଶତଃ କିଛି ଗୋଟେ କାହା ମୋବାଇଲ ଚୋରି କରିଦେଲା, ସରିଗଲା ତ ତାର, ଆଉ ପୁଣ୍ୟର ଫଳ କିଛି ବି ମିଳିବନି। କିନ୍ତୁ ଭକ୍ତି ତା ନାହିଁ। ଭକ୍ତି ପାଇଁ ଭକ୍ତିରେ ତା ନାହିଁ। ଇଏ ଏକ ଏଭଳି ଅଦ୍ଭୁତ ଚରିତ। ଭକ୍ତି ସବୁବେଳେ ଭଗବାନ କହିଲେ ତଂ ତତ୍ତ ବୁଦ୍ଧି ସଂଯୋଗ ଲଭତେ ପର୍ବଦେହିକାମ, ପୂର୍ବ ଦେହର ବୁଦ୍ଧିକୁ ମୁଁ ପରଦେହରେ ଲଗାଏ, କିନ୍ତୁ ଭଗବାନ ଭକ୍ତର କେବେ ବିନାଶ ହୁଏନି। ଯୋଉ ଭଗବତ ଗୀତାରେ କହିଥିଲେ ନମେ ଭକ୍ତ ପ୍ରଣଶ୍ୟତି, ତାର ଉଦାହରଣ ଯଦି ସର୍ବୋଚ୍ଚ ଉଦାହରଣ, ସର୍ବୋତ୍ତମ ଉଦାହରଣ ଆସିବେ, ତା ଭିତରେ ଦୁଇ ଜଣ ଭକ୍ତ ଆସିବେ। ପ୍ରଥମ ହେଉଛନ୍ତି ଭରତ ମହାରାଜ ଏବଂ ଦ୍ୱିତୀୟ ହେଉଛନ୍ତି ଚିତ୍ରକେତୁ।